ଓଡ଼ିଶାର ସବୁ ସାଂସଦ ବନ୍ଧୁମାନେ ଆସିକି ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ବିଶେଷ କରିକି ବନ୍ଦର କ୍ଷେତ୍ରରେ ଆଉ ନଦୀ ଜଳପଥ କ୍ଷେତ୍ରରେ ରାଜ୍ୟ ସରକାର ଦ୍ୱାରା ଚାଲୁଥିବା ବନ୍ଦର ସମୂହ ଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ଭାରତ ସରକାରଙ୍କର ସିପିଂ ମିନିଷ୍ଟ୍ରିର ବରିଷ୍ଠ ମନ୍ତ୍ରୀ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋର ବଡ଼ ଭାଇ ଆଦରଣୀୟ ସର୍ବାନନ୍ଦ ସୋନୱାଲଙ୍କୁ ଆମେ ଭେଟିଥିଲୁ। ଆମର ପ୍ରତିନିଧି ମଣ୍ଡଳ ବିଭିନ୍ନ ବିଷୟ ସବୁ ଉପସ୍ଥାପିତ କରିଥିଲା। ବିଶେଷ କରିକି ଚର୍ଚ୍ଚା କେନ୍ଦ୍ରୀଭୂତ ହୋଇଥିଲା ପାରାଦ୍ୱୀପକୁ ପୂର୍ବୋଦୟର ଯେଉଁ ପ୍ରୟୋଗଶାଳା କରାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଳ୍ପନା ଅଛି। ପାରାଦ୍ୱୀପକୁ ଏକ ଯେମିତି ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ତାଙ୍କ ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରୁଛନ୍ତି। ଏ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଭେଟ ହୋଇଛି, ବିଭାଗୀୟ ସଚିବଙ୍କର, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ପର୍ଯ୍ୟାପ୍ତ ଆଲୋଚନା ହୋଇଛି। ପାରାଦ୍ୱୀପ ବନ୍ଦରକୁ ଏକ ଆଧୁନିକ ଶିଳ୍ପ ସହର ଭାବେ ତିଆରି କରିବା ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର ଡବଲ ଇଞ୍ଜିନିୟର ସରକାର ନରେନ୍ଦ୍ର ମୋଦିଙ୍କର କଳ୍ପନାକୁ ସାକାର କରିବା ପାଇଁ ବଦ୍ଧପରିକର। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏ ପ୍ରକାର ଏକ ଭବିଷ୍ୟତକୁ ଧ୍ୟାନକୁ ରଖିକି ପରିକଳ୍ପନା କରିଥିବାରୁ। ଦ୍ୱିତୀୟ, ଆମେ ଓଡ଼ିଶାରେ ଯେଉଁ ବନ୍ଦର ଗୁଡ଼ିକ ସବୁ ଅଛି ଏହାର କେମିତି ଆହୁରି ତ୍ୱରିତ ବିକାଶ ହେବ ତା ବିଷୟରେ ବି ଆଜି ଆଲୋଚନା ହେଲା। ତା ପାଇଁ ବି ବନ୍ଦର ବିଭାଗ ସିପିଂ ମିନିଷ୍ଟ୍ରି ବିଶେଷ ଧ୍ୟାନ ଦେବ। ପୁରୀରେ କେମିତି ଆଗାମୀ ଦିନରେ କ୍ରୁଜ୍ ଟର୍ମିନାଲ୍ ତିଆରି ହେବ, ଓଡ଼ିଶାର ଉପକୂଳ ଅଞ୍ଚଳରେ ମାନ୍ୟ ମନ୍ତ୍ରୀ ପରାମର୍ଶ ଦେଲେ ଫିସରିଜ୍ ମିନିଷ୍ଟ୍ରି ସହ ମିଶିକି ଆମେ କେମିତି ସିପିଂ ମିନିଷ୍ଟ୍ରି ଓ ଫିସରି ମିନିଷ୍ଟ୍ରି ମିଶିକି ଓଡ଼ିଶାରେ ମରାଇନ୍ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ କେମିତି ବିଭିନ୍ନ ଜାଗାରେ ବିଶେଷ କରିକି ଛୋଟ ଛୋଟ ମାଛ ଧରାଳିମାନଙ୍କର ମଛୁଆରମାନଙ୍କର ସୁବିଧା ପାଇଁ କ'ଣ ସୁବନ୍ଦୋବସ୍ତ କରାଯିବ ତା ବିଷୟରେ ବି ଆମର ସାଂସଦ ବନ୍ଧୁମାନେ ପୁରୀ, ବାଲେଶ୍ୱର, ଭଦ୍ରକ, ପାରାଦ୍ୱୀପ ଏସବୁ ଅଞ୍ଚଳର ବନ୍ଧୁମାନେ ଏହାକୁ ଉପସ୍ଥାପିତ କରିବେ। ଓଡ଼ିଶାରେ ନଦୀ ଜଳପଥ ସମ୍ପର୍କରେ ଗୋଟେ ବହୁତ ଦୀର୍ଘ ମିଆଦୀ ଯୋଜନା ଆମେ ଅନେକ ଦିନରୁ ଶୁଣୁଛୁ, ମଧ୍ୟ ଆମକୁ ଯାହା ବିଭାଗ ତରଫରୁ ଆଶ୍ୱର କରାଗଲା, ଆଶ୍ୱସ୍ତ କରାଗଲା, ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ୟାବିନେଟକୁ ଯିବ। ସେଇଟା ସିପିଂ ମିନିଷ୍ଟ୍ରିର ଡିପିଆର୍ ଭିତରେ ପ୍ରସ୍ତୁତ ହୋଇସାରିଛି, ଇଏ ପୂର୍ଣ୍ଣାଙ୍ଗ ଡିପିଆର୍ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ହୋଇଛି। ଏହାକୁ କେନ୍ଦ୍ରର କ୍ୟାବିନେଟର ମଞ୍ଜୁରୀ ପାଇଁ ଶ୍ରୀ ସୋନୱାଲ ନେଇକି ଜଲ୍ଦି ଯିବେ। ତା ଭିତରେ ଯେଉଁଥିରେ କି ତାଲଚେରରୁ ଆରମ୍ଭ ହୋଇକି ପାରାଦ୍ୱୀପ ଆଉ ଧାମରା ପର୍ଯ୍ୟନ୍ତ ଯିବ, ସେଇଠୁ ପୁଣି ଆଗକୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ କେନାଲ ଯେଉଁଟା ଆମର ବ୍ରିଟିଶ ପିରିୟଡ଼ରେ ଥିଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳକୁ କୋଷ୍ଟାଲ କେନାଲ ବି କାମ କରିବ। ଏ ଇଣ୍ଡିଆନ୍ ୱାଟରୱେଜ୍ ନମ୍ବର 5 ଇଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ଯୋଜନା, ଏହାର ବିଭିନ୍ନ ଫେଜ୍ ଅଛି, ଫେଜ୍ 1, ଫେଜ୍ 2, ଫେଜ୍ 3 ପର୍ଯ୍ୟନ୍ତ ୟାକୁ ବି ପ୍ରାଥମିକତା ଦିଆଯିବ, ତା ବିଷୟରେ ଆଲୋଚନା କରାଗଲା। ଓଡ଼ିଶାରେ ବହୁତ ଯୁବକ ଯୁବତୀମାନେ ବାହାରେ ଜାହାଜରେ ବିଭିନ୍ନ ପଦପଦବୀରେ କର୍ମଚାରୀ ଭାବେ ଚିଫ୍ ଫେୟାର ଭାବେ କାମ କରୁଛନ୍ତି, କିନ୍ତୁ ତା'ର କ୍ୟାପାସିଟି ବିଲ୍ଡିଂ ପାଇଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଓଡ଼ିଶାରେ ଡିଜି ସିପିଙ୍କ ଦ୍ୱାରା ପର୍ଯ୍ୟାପ୍ତ ମାତ୍ରାରେ କ୍ୟାପାସିଟି ବିଲ୍ଡିଂ ସେଣ୍ଟର ହେଉ ତାକୁ ଅନୁମତି ଦିଅନ୍ତୁ। ଓଡ଼ିଶାରେ ଚାଲୁଥିବା ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ, ନିଜ କ୍ଷେତ୍ରରେ ଚାଲୁଥିବା ଅନୁଷ୍ଠାନ ହେଉ କିମ୍ବା ଓଡ଼ିଶାର ୟୁନିଭର୍ସିଟି ଗୁଡ଼ିକର ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି ତାଙ୍କ ମାଧ୍ୟମରେ ହେଉ, ମୁଁ ମାନନୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ବି ସେ ବିଷୟରେ ଆମକୁ ଆଶ୍ୱସ୍ତ କଲେ। ତେଣୁ ଆଜି ଗୋଟେ ଭଲ ଆଲୋଚନା ହୋଇପାରିଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ପୁଣି ମୁଁ କହିବି ଯେ ଡବଲ ଇଞ୍ଜିନ୍ ସରକାର ଉଭୟଙ୍କ ପ୍ରୟାସରେ ଆଗାମୀ ଦିନରେ ଓଡ଼ିଶାରେ ପୋର୍ଟ ଲେଡ୍ ଇକୋନୋମି, ଇଣ୍ଡିଆନ୍ ୱାଟର ୱେଜ୍ ଡେଭଲପ୍ ଇକୋନୋମି କେମିତି ଗୋଟେ ବଡ଼ ଡେଭଲପମେଣ୍ଟ ହେବ ତା ବିଷୟରେ ଆଲୋଚନା ହୋଇଛି। ଆମେ ତାଙ୍କୁ ନିମନ୍ତ୍ରଣ ବି ଦେଲୁ, ଆମର ଯେଉଁ ଆଗାମୀ ମାସରେ ଉତ୍କର୍ଷ ଓଡ଼ିଶାର ନିବେଶ ସମ୍ମିଳନୀ ହେବ, ସେଥିରେ ମାନନୀୟ ମନ୍ତ୍ରୀ ସ୍ୱୟଂ ଆସନ୍ତୁ, ମାନନୀୟ ସଚିବ, ସେଥିରେ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡରମାନଙ୍କୁ ଓଡ଼ିଶା ପଠାନ୍ତୁ, ତା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ମୁଁ ଆମ ସମସ୍ତଙ୍କ ତରଫରୁ ମାନନୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।